ଆଚାର୍ଯ୍ୟ ଦଣ୍ଡୀଙ୍କ ପ୍ରଣୀତ ଦଶକୁମାର ଚରିତ, ସୋମଦତ୍ତଙ୍କ ଭ୍ରମଣ ବୃତ୍ତାନ୍ତ। ବିନ୍ଧ୍ୟ ପର୍ବତରେ ବନ୍ଧୁମାନଙ୍କର ସାକ୍ଷାତ ନ ପାଇ ରାଜବାହନ ସେମାନଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ସେ ବହୁ ଗ୍ରାମ ଓ ଜନପଦ ଅତିକ୍ରମ କରି କେତେକ ଦିନ ପରେ ଉଜ୍ଜୟିନୀ ନଗରୀର ନିକଟବର୍ତ୍ତୀ ହେଲେ। କିନ୍ତୁ କୌଣସିଠାରେ ସହଚରମାନଙ୍କର କିଛି ମାତ୍ର ସମ୍ବାଦ ନ ପାଇବାରୁ ତାହାଙ୍କର ମାନସିକ ଅବସାଦ ଶାରୀରିକ କ୍ଳାନ୍ତିକି ଦ୍ୱିଗୁଣିତ କରି ପକାଇଲା। ସେ ନଗରୀର ଉପକଣ୍ଠସ୍ଥ ଏକ ଉଦ୍ୟାନରେ କିଛି ସମୟ ବିଶ୍ରାମ ନେବା ପାଇଁ ତନ୍ମଧ୍ୟରେ ପ୍ରବେଶ କଲେ। ରାଜବାହନ କିଛିକ୍ଷଣ ଅବସ୍ଥାନ କରିଛନ୍ତି, ଅକସ୍ମାତ ବହୁ ଅନୁଚର ପରିବେଷ୍ଟିତ ଗୋଟିଏ ଶିବିକା ଉଦ୍ୟାନର ପ୍ରବେଶ ଦ୍ୱାରରେ ରହିଲା ଏବଂ ରାଜପରିଚ୍ଛଦ ପରିହିତ ଜଣେ ଯୁବକ ସେଥିମଧ୍ୟରୁ ବାହାରି ତାଙ୍କରି ଆଡ଼କୁ ଧାବମାନ ହେଲେ। ରାଜବାହନଙ୍କ ବିସ୍ମୟ ବିସ୍ଫାରିତ ନେତ୍ର ହଠାତ୍ ଆନନ୍ଦାଶ୍ରୁସିକ୍ତ ହୋଇପଡ଼ିଲା। ସେ ଦେଖିଲେ, ସମ୍ମୁଖରେ ବନ୍ଧୁ ସୋମଦତ୍ତ, ତାହାଙ୍କର ସର୍ବକନିଷ୍ଠ ସହଚର। ସୋମଦତ୍ତ ଉତ୍ଫୁଲ୍ଲିତ ପ୍ରାଣରେ ତାଙ୍କ ପାଦତଳେ ନମସ୍କାର କରି ଦଣ୍ଡାୟମାନ ହେବା ମାତ୍ରେ ରାଜବାହନ ତାହାଙ୍କର ରୋମାଞ୍ଚିତ ଶରୀରକୁ ଆଲିଙ୍ଗନ କରି ସକଳ ଖେଦ ଓ ଅବସାଦ ଭୁଲିଗଲେ। ସୋମଦତ୍ତଙ୍କ ଆଦେଶରେ ଶିବିକା ଉଦ୍ୟାନ ମଧ୍ୟକୁ ଆନୀତ ହେଲା। ସେ ତାହା ମଧ୍ୟରୁ ନିଜର ସହଧର୍ମିଣୀକୁ ଆଣି ରାଜବାହନଙ୍କ ସହିତ ପରିଚୟ କରାଇଦେଲେ ଏବଂ ସେ ଦୁହେଁ ପରସ୍ପରର ଯଥାଯୋଗ୍ୟ ସମ୍ମାନ ଜଣାଇବା ପରେ ବନ୍ଧୁଦ୍ୱୟ ଏକ ନାଗେଶ୍ୱର ବୃକ୍ଷ ଛାୟାରେ ଉପବେଶନ କରି ମଧୁର ଆଳାପରେ ନିମଗ୍ନ ହେଲେ। ଅନ୍ୟ ସଖାମାନଙ୍କୁ ଛାଡ଼ି ସେ ସେଠାକୁ କିପରି ଆସିଲେ, ଏହି ପ୍ରଶ୍ନର ଉତ୍ତରରେ ସୋମଦତ୍ତ କହିଲେ, ଯୁବରାଜ, ଆପଣ ଆମ୍ଭମାନଙ୍କୁ ତ୍ୟାଗ କରି ନିରୁଦ୍ଦିଷ୍ଟ ହୋଇଥିବା ଜାଣିପାରି ପ୍ରତ୍ୟେକ ବନ୍ଧୁ ବିଭିନ୍ନ ଦେଶରେ ଆପଣଙ୍କ ଅନ୍ୱେଷଣରେ ବାହାରିଲୁ। ଏକଥା ଆମ୍ଭମାନଙ୍କ ମଧ୍ୟରେ ସ୍ଥିରୀକୃତ ହେଲା ଯେ ଆମ୍ଭେମାନେ ପ୍ରତ୍ୟେକ ନିଜ ନିଜ କର୍ତ୍ତବ୍ୟ ଶେଷ କରି କୃତକାର୍ଯ୍ୟ ହେଉ ବା ନ ହେଉ ଉଜ୍ଜୟିନୀ ନଗରୀରେ ଅନ୍ୟମାନଙ୍କ ଅପେକ୍ଷାରେ ରହିବୁ। ମୁଁ ମୋର ନିର୍ଦ୍ଦିଷ୍ଟ ପଥରେ ବାହାରିଲି। ବହୁଦୂର ଅତିକ୍ରମ କରିଯିବା ପରେ ସମ୍ମୁଖରେ ଗୋଟିଏ କ୍ଷୁଦ୍ର ନଦୀ ପଡ଼ିଲା। ନଦୀ ମଧ୍ୟରେ ଜଳପାନ କଲାବେଳେ ନଦୀଶଯ୍ୟାରେ ଖଣ୍ଡେ ତେଜିଆନ ପ୍ରସ୍ତର ମୋର ଦୃଷ୍ଟି ଆକର୍ଷଣ କଲା। ପ୍ରସ୍ତର ଖଣ୍ଡିକ ଉଠାଇ ଆଣି ଦେଖିଲି, ତାହା ଏକ ମହାର୍ଘ ହୀରକ। ହୀରକ ସହିତ କିଛି ଦୂର ଅଗ୍ରସର ହୋଇ ଗୋଟିଏ ପୁରାତନ ଦେବାଳୟ ନିକଟରେ ଉପସ୍ଥିତ ହେଲି। ଏଠାରେ ଜଣେ ବୃଦ୍ଧ ବ୍ରାହ୍ମଣ କେତେକ ଶିଷ୍ୟଙ୍କୁ ଅଧ୍ୟାପନ କରାଉଥିଲେ। ଅନୁସନ୍ଧାନ କରି ବୁଝିଲି, ଶିଷ୍ୟବର୍ଗ ନିଃସ୍ୱ ଓ ପିତୃମାତୃହୀନ। ସେମାନେ କେବଳ ଭିକ୍ଷା ଦ୍ୱାରା ନିଜର ଓ ଗୁରୁଙ୍କର ଭରଣପୋଷଣ ବ୍ୟବସ୍ଥା କରୁଥିଲେ। ଆଚାର୍ଯ୍ୟ ମହାଶୟ ମୋତେ ଦେଖି ବିଶେଷ ଆଦର କରି ଅତିଥି ଭାବରେ ସତ୍କାର କରିବାକୁ ଲାଗିଲେ। ଦେବାଳୟଠାରୁ ଅନତି ଦୂରରେ କେତେଗୁଡ଼ିଏ ତମ୍ବୁ ପଡ଼ିଥିଲା। ତମ୍ବୁଗୁଡ଼ିକ ସମ୍ବନ୍ଧରେ ଜିଜ୍ଞାସା କରିବାରୁ ଆଚାର୍ଯ୍ୟ ମହାଶୟ କହିଲେ, ଲାଟ ଦେଶର ରାଜା ମତ୍ତକାଳ ମୃଗୟା ଉଦ୍ଦେଶ୍ୟରେ ଏହି ଶିବିକା ପକାଇଛନ୍ତି। ସେ ବର୍ତ୍ତମାନ ଏହି ଦେଶର ରାଜକୁମାରୀ ଅସାଧାରଣ ରୂପଲାବଣ୍ୟବତୀ ବାମଲୋଚନୀଙ୍କୁ ବଳପୂର୍ବକ ଗ୍ରହଣ କରି ସ୍ୱଦେଶକୁ ଫେରୁଛନ୍ତି। ସେହିଠାରେ ସେମାନଙ୍କର ବିବାହୋତ୍ସବ ଅନୁଷ୍ଠିତ ହେବ। ଏହାଙ୍କ ହସ୍ତରେ ନିଜର କନ୍ୟାରତ୍ନଙ୍କୁ ଅର୍ପଣ କରିବା ପାଇଁ ଏ ଦେଶର ରାଜା ବୀରକେତୁଙ୍କର ଆଦୌ ଇଚ୍ଛା ନଥିଲା। ମାତ୍ର ମତ୍ତକାଳ ବାମଲୋଚନୀଙ୍କୁ ପାଇବା ପାଇଁ ସସୈନ୍ୟ ରାଜ୍ୟ ଆକ୍ରମଣ ଓ ରାଜଧାନୀ ଅବରୋଧ କରିବାରୁ ଶାନ୍ତିପ୍ରିୟ ବୀରକେତୁ ଲୋକକ୍ଷୟ ଭୟରେ ନିଜର କନ୍ୟାଙ୍କୁ ତାଙ୍କ ହସ୍ତରେ ଅର୍ପଣ କଲେ। ଏହା ପୂର୍ବରୁ ବୀରକେତୁ ମାନପାଳ ନାମକ ଏକ ବ୍ୟକ୍ତିକୁ ନିଜ କନ୍ୟାକୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତ ହୋଇ ତାହାଙ୍କୁ ନିଜର ମନ୍ତ୍ରୀ ପଦରେ ନିଯୁକ୍ତ କରିଥିଲେ। ବର୍ତ୍ତମାନ ଏ ଘଟଣାରେ ମାନପାଳ ଅତ୍ୟନ୍ତ କ୍ଷୁବ୍ଧ ହୋଇ ଚତୁରଙ୍ଗ ବଳ ସହ ଏ ଅରଣ୍ୟର ଅନ୍ୟ ଅଂଶରେ ଶିବିର ପକାଇ ମତ୍ତକାଳଙ୍କ ସୈନ୍ୟମାନଙ୍କ ମଧ୍ୟରେ ଭେଦନୀତି ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବୃଦ୍ଧ ବ୍ରାହ୍ମଣଙ୍କ ବାକ୍ୟାଳାପ ଓ କ୍ରିୟାକଳାପରେ ସନ୍ତୁଷ୍ଟ ହୋଇ ହୀରକ ଖଣ୍ଡିକ ତାହାଙ୍କୁ ପ୍ରଦାନ କରି ଶୟନ କରିବାକୁ ଗଲି। କିନ୍ତୁ କିଛି ସମୟ ପରେ ହଠାତ୍ ବାହାରର ମୁଖରୋଳରେ ମୋର ନିଦ୍ରାଭଙ୍ଗ ହେଲା। ଉଠି ଦେଖିଲି, କେତେକ ଖଡ଼୍ଗହସ୍ତ ପୁରୁଷ ବୃଦ୍ଧ ବ୍ରାହ୍ମଣଙ୍କୁ ବନ୍ଦୀ କରି ପ୍ରହାର କରିବାକୁ ଉଦ୍ୟତ ହେଉଛନ୍ତି। ବ୍ରାହ୍ମଣ ମୋତେ ଦେଖି ସେମାନଙ୍କୁ କହିଲେ ଯେ ପ୍ରକୃତରେ ଏହି ଅପରିଚିତ ବ୍ୟକ୍ତି ତାହାଙ୍କୁ ହୀରା ଖଣ୍ଡିକ ପ୍ରଦାନ କରିଛନ୍ତି। ଏ କଥାରେ ମୋଠାରୁ ସମ୍ମତି ସୂଚକ ସଂକେତ ପାଇ ସୈନ୍ୟମାନେ ବ୍ରାହ୍ମଣକୁ ତ୍ୟାଗ କରି ମୋତେ ବନ୍ଦୀ କଲେ। ମୁଁ ଅନୁମାନ କଲି, ହୀରକଟି ବୋଧହୁଏ ମତ୍ତକାଳଙ୍କର ଏବଂ ତାହାକୁ ମୁଁ ଅପହରଣ କରିନେଇଛି ଭାବି ସେମାନେ ମୋତେ ବନ୍ଦୀ କରୁଛନ୍ତି। ତେଣୁ ହୀରକ କିପରି ଭାବରେ ମୋହର ହସ୍ତଗତ ହେଲା, ତାହା ବର୍ଣ୍ଣନା କରିବାକୁ ଚେଷ୍ଟା କଲି। କିନ୍ତୁ ମୋହର ବାକ୍ୟାଳାପକୁ ପ୍ରଳାପବତ୍ କେହି ଗ୍ରହଣ କଲେ ନାହିଁ। ସେମାନେ ମୋହର ହସ୍ତପଦ ଶୃଙ୍ଖଳାବଦ୍ଧ କରି ମୋତେ ଗୋଟିଏ କୁଟୀର ମଧ୍ୟରେ ଅନ୍ୟ ବନ୍ଦୀମାନଙ୍କ ସହିତ ନିକ୍ଷେପ କଲେ। ଏ ଘଟଣାର ବିଶେଷ ବିବରଣୀ ମୁଁ ମୋହର ସହବନ୍ଦୀମାନଙ୍କଠାରୁ ସଂଗ୍ରହ କରିବାକୁ ଲାଗିଲି। ସେମାନେ କହିଲେ ଯେ ସେମାନେ ମାନପାଳଙ୍କ ଅନୁଚର। ମନ୍ତ୍ରୀଙ୍କ ଆଦେଶରେ ମତ୍ତକାଳଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ସୁଡ଼ଙ୍ଗ ପଥ ସାହାଯ୍ୟରେ ରାତ୍ରିକାଳରେ ତାହାଙ୍କ ଆବାସରେ ପ୍ରବେଶ କରିଥିଲେ। ସୁତରାଂ ତନ୍ମଧ୍ୟରୁ କେତେକ ବହୁମୂଲ୍ୟ ଧନରତ୍ନ ସଂଗ୍ରହ କରି ଅରଣ୍ୟ ମଧ୍ୟରେ ପ୍ରବେଶ କଲେ। ମାତ୍ର ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ମତ୍ତକାଳଙ୍କ ସୈନ୍ୟମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଧୃତ ହେଲେ। ଅପହୃତ ସମସ୍ତ ଧନରତ୍ନ ସେମାନଙ୍କ ନିକଟରୁ ସଂଗୃହୀତ ହେଲା। ମୁଁ ପାଇଥିବା ସର୍ବୋତ୍କୃଷ୍ଟ ହୀରକ ଖଣ୍ଡିକ କେବଳ ସେମାନଙ୍କର ହସ୍ତଗତ ହୋଇନଥିଲା। ମତ୍ତକାଳ ଜାଣିପାରିଲେ ଯେ ଏ ଷଡ଼ଯନ୍ତ୍ର ସହିତ ମାନପାଳ ସମ୍ପୃକ୍ତ। ସୁତରାଂ ମତ୍ତକାଳ ଯେ ନିଶ୍ଚୟ ଏଣିକି ଅଧିକ ସାବଧାନତା ଅବଲମ୍ବନ କରିବେ ଏବଂ ଫଳରେ ମାନପାଳଙ୍କର ରାଜକୁମାରୀଙ୍କୁ ଉଦ୍ଧାର କରିବା ଚେଷ୍ଟା ନିଷ୍ଫଳ ହେବ, ଏଥିରେ ମୋର ସନ୍ଦେହ ରହିଲା ନାହିଁ। ଏ ସମସ୍ତ ଘଟଣା ଶୁଣିସାରିବା ପରେ ମୋହର ହୃଦୟ ମତ୍ତକାଳଙ୍କ ବିରୁଦ୍ଧରେ ବିଦ୍ରୋହୀ ହୋଇଉଠିଲା। ପିତାଙ୍କ ଇଚ୍ଛା ବିରୁଦ୍ଧରେ କନ୍ୟାକୁ ଅପହରଣ କରିବା ପ୍ରଥାକୁ ମୁଁ ଅନୁମୋଦନ କରିପାରିଲି ନାହିଁ। ତେଣୁ ମତ୍ତପାଳଙ୍କୁ ପ୍ରତିରୋଧ କରିବା ପାଇଁ ଠିକ୍ କରି ଏକ କର୍ମପନ୍ଥା ସ୍ଥିର କଲି। ଏ ମଧ୍ୟରେ ସହବନ୍ଦୀମାନଙ୍କ ସହିତ ମୋର ଘନିଷ୍ଠତା ଜନ୍ମି ଯାଇଥିଲା। ସେମାନେ ମଧ୍ୟ ମୋ ସହିତ ସହଯୋଗ କରିବା ପାଇଁ ସମ୍ମତ ହେଲେ। ପରରାତ୍ରି ଦ୍ୱିତୀୟ ପ୍ରହରରେ ଆମ୍ଭେମାନେ ପରସ୍ପର ଶୃଙ୍ଖଳ ଛିନ୍ନ କରିପାରିଲୁ ଏବଂ ସୁଷୁପ୍ତ ପ୍ରହରୀଗଣକୁ ଏପରି ଭାବରେ ବନ୍ଦୀ କଲୁ ଯେ ସେମାନେ କୌଣସି ବିପଦ ସଂକେତ ଦେବା ପାଇଁ ମଧ୍ୟ ଅବସର ପାଇଲେ ନାହିଁ। ତାପରେ ଏହି ପ୍ରହରୀମାନଙ୍କ ଅସ୍ତ୍ର ସଂଗ୍ରହ କରି ତତ୍ସାହାଯ୍ୟରେ ନଗରର ରକ୍ଷୀମାନଙ୍କ ସମ୍ମୁଖୀନ ହେଲୁ। ଏମାନଙ୍କୁ ପରାସ୍ତ କରିବା ମଧ୍ୟ ବିଶେଷ ଶ୍ରମ ସାପେକ୍ଷ ହେଲା ନାହିଁ। ଆମ୍ଭେମାନେ ଖୁବ୍ କମ୍ ସମୟ ମଧ୍ୟରେ ଶିବିରରେ ପ୍ରବେଶ କଲୁ। ମାନପାଳ ନିଜର ଅନୁଚରମାନଙ୍କଠାରୁ ମୋର ସବିଶେଷ ପରିଚୟ ପାଇ ଏବଂ ମୋର ଉଦ୍ଦେଶ୍ୟ ଅବଗତ ହୋଇ ମୋତେ ବିଶେଷ ସମ୍ମାନିତ କଲେ। ସେ ମୋତେ ସେନାପତି ରୂପେ ବରଣ କରି ମୋର ମନ୍ତ୍ରଣା ଅନୁସାରେ ଅଧିକ ସୈନ୍ୟ ପ୍ରେରଣ କରିବା ନିମିତ୍ତ ରାଜଧାନୀକୁ ସମ୍ବାଦ ପଠାଇଲେ। ପ୍ରାତଃକାଳ ପୂର୍ବରୁ ଉପସ୍ଥିତ ସୈନ୍ୟଗଣ ସଜ୍ଜିତ ହୋଇ ରହିବା ପାଇଁ ମୁଁ ଆଦେଶ କଲି। ବନ୍ଦୀଗଣ ପଳାୟନ କରି ମାନପାଳଙ୍କ ଶିବିରରେ ଆଶ୍ରୟ ନେଇଥିବା ସମ୍ବାଦ ପାଇ ମତ୍ତକାଳ ସସୈନ୍ୟ ଆମ୍ଭମାନଙ୍କ ଶିବିର ଆକ୍ରମଣ କଲେ। ମୋର ସୈନ୍ୟ ସଂଖ୍ୟା ମୁଷ୍ଟିମେୟ ହେଲେ ମଧ୍ୟ ସେମାନେ ବାସ୍ତବିକ ଅଦ୍ଭୁତ ସାହସ ଦେଖାଇଥିଲେ। ମୁଁ ରଥାରୋହଣ କରି ମତ୍ତକାଳଙ୍କ ସମ୍ମୁଖୀନ ହେଲି। ବହୁ ସମୟାବଧି ପ୍ରବଳ ଯୁଦ୍ଧ ହେଲା। ଏ ମଧ୍ୟରେ ରାଜଧାନୀରୁ ପୁଣି କେତେକ ସୈନ୍ୟ ଆସି ଆମ୍ଭମାନଙ୍କ ସହିତ ଯୋଗ ଦେଲେ। ଶେଷରେ ମତ୍ତକାଳ ଭୂପତିତ ହେଲେ। ତାହାଙ୍କର ସୈନ୍ୟଗଣ ପୃଷ୍ଠଭଙ୍ଗ ଦେଇ ପଳାୟନ କରିବାକୁ ଲାଗିଲେ। ଆମ୍ଭେମାନେ ବିଜୟୀ ହୋଇ ବୀରଦର୍ପରେ ରାଜଧାନୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲୁ। ରାଜା ବୀରକେତୁ ଅପହୃତା କନ୍ୟାକୁ ଫେରି ପାଇ ଆନନ୍ଦରେ ବିହ୍ୱଳ ହୋଇପଡ଼ିଲେ। ମୋର ବୀରତ୍ୱର କାହାଣୀ ଶୁଣି ରାଜା ଓ ପାରିଷଦ ବର୍ଗ ମୋତେ ଯେଉଁ ସମ୍ମାନ ପ୍ରଦର୍ଶନ କଲେ, ତାହା ବାକ୍ୟାତୀତ। ବୀରକେତୁ ଅପୁତ୍ରିକ ଥିଲେ ଏବଂ ବାର୍ଦ୍ଧକ୍ୟାବସ୍ଥା ଯୋଗୁଁ ରାଜ୍ୟ ପରିଚାଳନା ତାଙ୍କ ପକ୍ଷେ ଗୁରୁଭାରରେ ପରିଣତ ହୋଇଥିଲା। ସୁତରାଂ ବାମଲୋଚନୀଙ୍କୁ ବିବାହ କରି ସ୍ୱହସ୍ତରେ ଶାସନଭାର ଗ୍ରହଣ କରିବା ପାଇଁ ସେ ମୋତେ ଅନୁରୋଧ କଲେ। କି ଉତ୍କଣ୍ଠାର ସହିତ ମୁଁ ଏ ଅନୁରୋଧ ରକ୍ଷା କରିଥିବି, ତାହା ଆପଣ ଅନୁମାନ କରିପାରୁଥିବେ। ଖୁବ୍ ଅଳ୍ପ ସମୟ ମଧ୍ୟରେ ବାମଲୋଚନୀଙ୍କ ସହିତ ମୋର ବିବାହ ତଥା ଯୌବରାଜ୍ୟାଭିଷେକ ଉତ୍ସବ ଅତି ଆଡ଼ମ୍ବର ସହକାରେ ସମାପ୍ତ ହେଲା। କିନ୍ତୁ ଯେତେବେଳେ ଏ ଉତ୍ସବ ସ୍ରୋତ ଶିଥିଳ ହୋଇଆସିଲା, ସେତେବେଳେ ଆପଣଙ୍କର ଦର୍ଶନ ଆକାଂକ୍ଷା ପୁଣି ମୋ ମନ ମଧ୍ୟରେ ଜାଗ୍ରତ ହେଲା। ମୁଁ ମୋର ପ୍ରଧାନ କର୍ତ୍ତବ୍ୟରେ ଅବହେଳା କରିଥିବାରୁ ବିଶେଷ ବିବ୍ରତ ହୋଇ ନିକଟବର୍ତ୍ତୀ ଜଣେ ସିଦ୍ଧପୁରୁଷଙ୍କର ଆଶ୍ରୟ ନେଲି। ସେ ମୋତେ ଆଶ୍ୱାସନା ଦେଇ କହିଲେ ଯେ ଅନତି ବିଳମ୍ବରେ ଉଜ୍ଜୟିନୀ ନଗରୀରେ ମୁଁ ଆପଣଙ୍କର ସାକ୍ଷାତ ପାଇବି। ତେଣୁ ଆଜି ମୁଁ ମୋହର ପତ୍ନୀଙ୍କ ସହିତ ଏଠାକୁ ଆଗମନ କଲି। ଦୟାମୟଙ୍କ କୃପାରୁ ଆଜି ମୋହର ସକଳ ପରିଶ୍ରମ ସାର୍ଥକ ହୋଇଛି।